ନମସ୍କାର, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଝିଅନେ ଶୋଇପଡ଼ିଛି, ଟିକେ ଆମେ ଟିକେ ଜଲ୍ଦି ଟିକେ ସାହା କରୁଛି ବେଡ଼େ ବୋଇକିନା। ଆଉ ଏ କିରା କହୁଛି, କିରା ଟିକେ ତା କଥା ଶୁଣୁ। କିରା କହୁଛୁ? ଦୋକାନ ଦୋକାନ ନାହିଁ କିରା, କହ ଟିକେ। ସେ ଦିଅ କିଛି କହିବନି, ଟିକେ ବେଶୀ ଲାଜୁଆ ତ, ବେଶୀ ଲାଜ କରୁଛି। ଆଉ ଆଉ ମୁଁ ନା ମନା କିରା କହିଲି, ମୁଁ ବେଡ଼େ ବୋଇକିନି ରୋଷେଇ କରୁଛି। ମୁଁ ଯା ଜେନୁ ଶାଗ ରୁଚି ବି ଶାଗ ହେଲେ ତାପରେ ଆମେ ଖାଇବୁ। ଆଉ ଆଜିଠୁ ମୋ ବ୍ଲଗ୍ରେ ମୋ ନିଜ ଲାଙ୍କେ ଯାହା ବି ମାନେ ତମେ ଆପଣ ଅଧିକ ୟୁଜ୍ ହେବନି, ଯାହା ବି ମୁଁ ଘରେ ସବୁବେଳେ ୟୁଜ୍ କରେ ତା ହିଁ ବନେଇବି ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏହା କରୁଛିବା। ଆଉ ଯଦି କିଏ ଖାଇବ ତାହେଲେ ଆସ, ନ ଖାଇଲେ ବି ମୁଁ କାହାକୁ ଦେବିନି। ଆଣେ ଝିଅକୁ, ମମା ମମା ଡ୍ରେସ୍ ପିନ୍ଧିନୁ। ଆ ତାକୁ ଜଳ କିନ୍ତି କରିଛି, ଓଏ ମମା ମମା ଓ ଏଇଟା କିଏ କରିବ? ନା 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 ନା, କୋଉଟା କୋଉଟା କି ତାର ଡ୍ରେସ୍ ଅଛି ନିଆଳିଲୁ ଗୋଟେ ମା, ତାର ଡ୍ରେସ୍ କିନି କୋଉଟାଇ ମାମା? ମାମା ଏଇଠି ଟିକେ ହାଇ କରିଦେଲୁ, ହେଇଟି ଦେଖେ ଫୋନ କାଇଁ ହାଇ କରିଦେଲୁ। ହାଏ, କମର ଡ୍ରେସ୍ କିନି ମାମୁଁ ଗୋଲ ଆଇଛି, କଣ କହୁଛୁ କି? କମ ଡ୍ରେସ୍ କିନି ମାମୁଁ ଆଇଛି, ମାମା କଣ ଆଇଛୁ? ମାମୁଁ ଆଇଛି, ଏଇଟା ପୋ ଏଇଟା ପୋ ପୋ ତୁ ବରଂ ଯିବୁ କି? ତୁ ଶାଗ ବନେଇବୁ? ଭିଡ଼ିଓ ଅନ୍ କରା ହେଇଛି। ନାଇଁ ନାଇଁ ଦେଖ, ମାଆରା କେମିତି ବନଉଛି ତୋ ପୁଅ, କଣ ହଉଛି ରେ ତୋର? ମା ଦେଖ, ଝିଅ ଆଳୁ ଝୁଳ ଭାତ ଖାଉ ଖାଉ, ଖାଇଦବ ମାମା। ଚୁଟକି କଣ କି? ଏଇଠି ଟିକେ ହାଇ କରିଦେଲୁ ଝିଅ, ଏଇଠି ଟିକେ ହାଇ କରିଦେଲୁ ଫୋନ କାଇଁ, ଟାଟା ଟାଟା କରିଦେଲୁ। ଉପରକୁ ହାତ, ଉପରକୁ ଉପରକୁ, ଟାଟା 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 ଏଇଠି ଯା, ଆଇ ସହିତ ଆଇ ସହିତ ମାମୁଁ ଆଇ ସହିତ ବୁଲି, ମାମୁଁ ଆଇ ସହିତ ମାମୁଁ ଆଇ ସହିତ ମାମୁଁ ଆଇ ସହିତ ବୁଲି ବୁଲି ଯିବ। ଦେଖ ମା ନା, ଏମିତି କିରା ଘରେ ବନଉଛୁ? ଆମ ଘରେ ଏମିତି ସବୁ ଖାଉଛୁ। ହଁ ରୋଷେଇ କରିଥିବୁ, ଆଇ ସହିତ ରୋଷେଇ କରିଥିବୁ, ରୋଷେଇ କରିଯିବ। ହଁ ରୋଷେଇ କରିବ, ଭଜା ବନେଇବୁ, ଆଉ କିରା ବନେଇବୁ, ଡାଲି ବନେଇବୁ, ଭାତ ସୁଦିନା ଶାଗ ବନେଇବୁ।
ବଡ ରାକିଟା ଦଉଛୁ ପଡ଼ିଲା ନା ମୁଁ ଶାଗ ଭାଜିଲେ ଭାତ ଖାଇବି ଗ୍ୟାସରେ କରିବି ଏଇ କିରେ ଆଉଛି ତୁମ ମାଡ଼ ଖାଇବା ବୁଦ୍ଧି କରୁଛ ଶୁଣି ସତରେ କହୁଛି ମାଡ଼ ଖାଇବା ବୁଦ୍ଧି କରୁଛୁ ସବୁବେଳେ ଗୋଟେ ଦୁଷ୍ଟ ଝିଅ ଝିଅ ଆବାଡ଼େ ଦେଇଦେଲୁ ଆବାଡ଼େ ଏଇଟା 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 ଆବା ଏଇଟା ଆବା ଆବାଡ଼େ ଓ ଏଇଟା ବସ ଏଇଟା ବସ ଏଇଟା ବସ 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 ହଁ ବ ଏଇନେ ଝିଅ ବାଇ ଚଢ଼େଇକି ତ ଟିକେ ବାପ କହିବୁ ଝିଅ ବାଇ ଚଢ଼େଇ ବାଇ ଚଢ଼େଇକି ତ ଟିକେ ଗାଇଦେ ବାଇ ଚଢ଼େଇକି ତ ଚୁଟକି ବାଇ ଚଢ଼େଇକି ତ ଟିକେ ଗାଇଦେବେ ହସୁଛୁ ଓ କିଛି କହିବୁ ଝିଅ ଡାକିଦେଲୁ ଏ ଚିଟକି ନାହିଁ ଦେଖ ପଡ଼ିବୁ ଉଠୁ ଠିଆ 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 ଚାଲି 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 ଚାଲ ଶାଗ ଭାଜିବା ତାପରେ ଭିଡିଓ ବନେଇବା ଏଠି ଟାଟା କରିଦିଅ ଶାଗ ଭାଜି ଯାଉଛୁ ଟାଟା ଆମେ ଶାଗ ହଁ ଶାଗ ଭାଜି ଯାଉଛୁ ହଁ ପଖାଳ ଭାତ ଖାଇବା ହଉ କଟାଟା ଗରମ ଗରମ ସୁନା ଶାଗ ଏବେ ରେଡ଼ି ହେଇଯାଇଛି ଟିକେ ରେଡ଼ି ହେଇଯାଇଛି ସୁନା ଶାଗ ଆଳୁ ପୋଡ଼ା ତ କିଏ ଖାଇବ ଆସ ମୋ ସହିତ କେହି ଖାଇବେନି ସମସ୍ତେ ଆଗରୁ ଖାଇସାରିଲେଣି ମୋତେ ଛାଡ଼ିକିନା ଆଉ ମା ତ ରୋଷେଇ କରୁଛି ତାକୁ ଖାଇବା ପାଇଁ ବି ଟାଇମ୍ ନାହିଁ ଝିଅ ଏବେ ପଳେଇଛି ଏଠୁ ତ ମୁଁ ଯାଉଛି ଆଗ ଖାଇଦେବି ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି ନହେଲେ ଝିଅ ଆସିଲେ ମୁଁ ଆଉ ଖାଇପାରିବିନି କି ଆପଣମାନଙ୍କ ସହିତ ଏବେ କଥା ହେଇପାରିବିନି ଯାଉଛି ମୁଁ ଆଉ ଖାଇଦେବି ତାପରେ ଯାଇ କଥା ହେବି ଆସେ ମାମା ଏଡ଼ିଆ ଏଡ଼ିଆ ଆ ଆସେ ଆ
Good boy, Joe.